ହେ ହ୍ୱାଟ୍ସଆପ୍ ୟୁଟ୍ୟୁବ୍ ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ତ ବନ୍ଧୁଗଣ, ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି ଗୋଟେ ଇନଫର୍ମେସନ୍ ଯେଉଁଟାକି ମୋ ହାତରେ ଅଛି ବର୍ତ୍ତମାନ। ପପିତା, ପପାୟା, ଅମୃତଭଣ୍ଡା, ତ ଏ ପାଚିଲା ଅମୃତଭଣ୍ଡା ଖାଇଲେ ଆମ ଶରୀରକୁ କ'ଣ କ'ଣ ବେନିଫିଟ୍ସ ମିଳେ ସେଇ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ନିହାତି ରୂପରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନ୍ ମାରି ସବସ୍କ୍ରାଇବ୍ କରିଦିଅନ୍ତୁ, ଏବଂ ତା ସହିତ ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇଦେବେ। ବେଲ୍ ଆଇକନ୍ ବଟନ୍ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନ୍ ମିଳିବ, ଏବଂ ଯେବେ ବି ଆମେ କିଛି ଏକ୍ସାଇଟ୍ ଭିଡ଼ିଓ ଆଣିବୁ ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତଦନ୍ତ କରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏଇ ଟପିକ୍। ବର୍ତ୍ତମାନ ମୋ ହାତରେ ଅଛି ଆମର ପପାୟା, ଯେଉଁଟାକି କାଟିକି ଆମେ ବର୍ତ୍ତମାନ ରେଡ଼ି କରୁଛୁ, ପୁରା ଏକଦମ ଖାଇବା ପାଇଁ କମ୍ପ୍ଲିଟଲି ରେଡ଼ି ଅଛି। ତ ଗୋଟେ ବାଇଟ୍ ମୁଁ ଟେଷ୍ଟ କରିଦିଏ ଏବଂ ତାପରେ କହିବା ଆର ବେନିଫିଟ୍ସ କ'ଣ ଆପଣମାନଙ୍କୁ ଜଣେଇଦେବି। ୱେଲ ଟେଷ୍ଟି। ତ ପପାୟା ଇନ୍ ଲୋ କୋଲେଷ୍ଟ୍ରୋଲ, ପପାୟାର ନା କୋଲେଷ୍ଟ୍ରୋଲ ପରିମାଣ ବହୁତ କମ୍ ଥାଏ, ଯାହାଫଳରେ କି ଆପଣଙ୍କ ହାର୍ଟ ହେଲ୍ଦି ରଖେ। ପପାୟାରେ ଭାଇଟାମିନ୍ସ ବହୁ ପରିମାଣ, ଭାଇଟାମିନ୍ସ ପଲିକ୍ ଏସିଡ୍ ମିଳେ ଏବଂ ଆମର ଇମ୍ୟୁନି ସିଷ୍ଟମକୁ ଏତେ ଷ୍ଟ୍ରଙ୍ଗ କରେ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଦିଏ, ଯାହାଫଳରେ ଆମକୁ ଅନ୍ୟ କୌଣସି ରୋଗ ଏତେ ସହଜରେ ମଧ୍ୟ ଆକ୍ରାନ୍ତ ହେଇପାରେନି। ପପାୟାରେ ଯେଉଁ ଭିଟାମିନ୍ ମିନେରାଲ୍ସ ଥାଏ ଆମର ଆଇ ହେଲ୍ଥକୁ ବଢ଼ାଇ ଦିଏ, ଆଖିକି ଆମର ଆଇ ହେଲ୍ଥ ବଢ଼ାଇ ଦିଏ, ଆମର ଡାଇଜେସନ୍ ପ୍ରକ୍ରିୟା ବହୁତ ହିଁ ଫାଷ୍ଟ ଏବଂ ବହୁତ ଭଲ କରାଇ ଦିଏ, କାହିଁକି ନା ଏଥିରେ ବହୁତ ପରିମାଣର ଫାଇବର ଅଛି। ତ ଫାଇବର ଯୁକ୍ତ ଯୋଗୁଁ ଆମର ଡାଇଜେସନ୍ ପ୍ରକ୍ରିୟାଟା ବହୁତ ଭଲ ହୁଏ ଏବଂ ଆମକୁ ସର୍ବଦା ଫୁଲ୍ କରି ରଖେ, ପେଟକୁ ଟିକେ ଫୁଲ୍ ଫିଲ୍ କରିବେ ଆପଣ, ଅନ୍ୟ କିଛି ଖାଇବାକୁ ଇଚ୍ଛା ସେତେ ଇଏ ହେବନି। ପପାୟା ଯଦି ଆପଣ ଗୋଟେ ଖାଇଛନ୍ତି ୱାନ୍ ମାନେ ଗୋଟେ ବୋଲ୍ ଯଦି ପପାୟା ଖାଇଛନ୍ତି, ସେଟା ଆପଣଙ୍କ ପେଟ ଏକଦମ ତମାମ ଫୁଲ୍ ରଖିବ, ଅନ୍ୟ ଅନ୍ୟ ଆପଣ ଖାଦ୍ୟ ଭୋକ ଲାଗିବନି, ଆପଣ ଅନ୍ୟ ଯେପରି ଅଏଲି ଫୁଡ଼୍ କି ଅନ୍ୟ ଫୁଡ଼୍ ଖାଇବାକୁ ଯିବେ। ତ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପପାୟା ଖାଇପାରିବେ, ତା ଏଥିଯୋଗୁଁ ତାଙ୍କ ଡାଇବେଟିସ୍ରେ ବହୁତ ହିଁ କଣ୍ଟ୍ରୋଲ୍ ପଳେଇ ଆସେ। ତ ଏଭଳି ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ସ ଅଛି ପପାୟାର, ଆପଣମାନେ ନିହାତି ରୂପରେ ପପାୟା ଖାଆନ୍ତୁ, ଆଡ଼୍ କରନ୍ତୁ ନିଜର ଡାଏଟ୍ରେ, ସପ୍ତାହକୁ ଆଟଲିଷ୍ଟ 2-3 ଦିନ ଆଡ଼୍ କରନ୍ତୁ ଆପଣ ଡାଏଟ୍ରେ, ଆପଣଙ୍କୁ ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ମିଳିବ। ତ ଇଏ ଥିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ, ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ରଫ୍ ପପାୟାର ହେଲ୍ଥ ବେନିଫିଟ୍ ସବୁ ଜାଣିସାରିଥିବେ। ତ ବର୍ତ୍ତମାନ ଆମେ କରିବା ଟେଷ୍ଟିଂ। ତ ଆମ ସହିତ ଅଛନ୍ତି ଦୁଇଟା, ପଛପଟେ ମୋର ଅଛନ୍ତି ଦୁଇଟା, ଆମର ଗୋଟେ ଅଛି ଆମର ସୁପର କିଡ୍ ଆଉ ଗୋଟେ ଅଛି ବାହୁବଲି। ତ ଦୁଇ ଜଣ ବର୍ତ୍ତମାନ ଆସିବେ, ସୁପର କିଡ୍ ଆଣ୍ଡ ବାହୁବଲି ଆସିବେ, ବର୍ତ୍ତମାନ ଚେକ୍ କରିବେ କି ର ପବା କେମିତି ଲାଗୁଛି, ନହେଲେ ମୁଁ ସବୁ ଜାଗା ଖାଇଦେବି। ତ ମୁଁ ଖାଇବା ଷ୍ଟାର୍ଟ କଲି, ସେମାନେ ଯଦି ମୋତେ ନ ଜଏନ୍ କରିବେ ତାଙ୍କ ଭାଗ ବୁଡ଼ିଲା। ଜଏନ୍ କରୁନାହାନ୍ତି ତାଙ୍କ ଭାଗ ବୁଡ଼ିଲା। ତ ବର୍ତ୍ତମାନ ଆମର ସୁପର କିଡ୍ ମାନେ ଆସି, ସୁପର କିଡ୍ ଆଣ୍ଡ ବାହୁବଲି ଆସିକି ଖାଇବେ, ପଡ଼ିଯିବେ ଦେଖିବେ କେୟାରଫୁଲି ଆରାମସେ। ଆମେ ବର୍ତ୍ତମାନ ଖାଇବା ଜଳଖିଆରେ କ'ଣ, ପୁରୀ, ଉପମା, ବରା, ସିଙ୍ଗଡ଼ା, ଏଇଟା ହଉଛି ଗୁଲୁଗୁଲା ଆର ଆମର ପୁରୀ। ତ ଇଏ ତ ରହିଲା ଆଜିର କମ୍ପ୍ଲିଟଲି ଭିଡ଼ିଓ, ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ପ୍ଲିଜ ବନ୍ଧୁଗଣ ଭିଡ଼ିଓରେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓରେ କିଛି କମେଣ୍ଟ ଦିଅନ୍ତୁ, ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି ବନ୍ଧୁଗଣ ନମସ୍କାର, ପୁଣି ଦେଖାହବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି କି ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, ବାଏ ବାଏ।